ଏହା ସମ୍ପୂର୍ଣ୍ଣ ମିଥ୍ୟା। ଗୋଟେ ଲୋକକୁ ଇଣ୍ଟେନ୍ସନାଲି ଭାବରେ ବଦନାମ କରିବା ପାଇଁ ଏହା ଗୋଟେ ପୁରା ଚକ୍ରାନ୍ତ ଚଲେଇଛନ୍ତି। ଗୋଟେ ଆସିଥିଲା, କମ୍ପ୍ଲେନ୍ ଆସିଥିଲା କି ଯେ ସେ କାହାର ଜମି, ସନାତନ ବେହେରା ଗୋଟେ ଏଫଆଇଆର୍ ଲେଖିଥିଲେ କି ଯେ ତାଙ୍କ ଜମିକୁ ମର୍ଗେଜ୍ ରଖିକି ସେ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଦେଇଛନ୍ତି ଲୋନ୍, ଯେଉଁଟାକି ସେ କୃଷ୍ଣଚନ୍ଦ୍ର ବେହେରାଙ୍କୁ କୌଣସି ଲୋନ୍ ଦିଆଯାଇନି। ସନାତନ ବେହେରାଙ୍କ ଜମିକୁ ମର୍ଗେଜ୍ ରଖି ତାଙ୍କର ଗୋଟେ ବଣ୍ଟନ କ'ଣ ପ୍ରକ୍ରିୟା ଗୋଟେ ହେଇଥିଲା, ଯେଉଁ ବଣ୍ଟନ ପ୍ରକ୍ରିୟା ଆଧାରରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ଯେତେବେଳେ କୃଷ୍ଣଚନ୍ଦ୍ର ବେହେରା ତା ଦେହରେ ସନାତନ ବେହେରା ବି ଆଉ ଟୋଟାଲ୍ ତାଙ୍କ ଫ୍ୟାମିଲି ସମସ୍ତେ ସାଇନ୍ କରିଥିଲେ ସେ ଏଗ୍ରିମେଣ୍ଟରେ କି ଯେ ଲୋନ୍ ଦିଆଯାଉ ବୋଲି। ସେ ଏଗ୍ରିମେଣ୍ଟ ଗଲା ପରେ ଆମର ସୋସାଇଟିର ସେକ୍ରେଟାରୀ ପଠାଇଥିଲା ଆମର ତାଙ୍କର ଯାହା ଅଛି ସବୁ ଫର୍ମାଲିଟି, ତା ଦେହରେ ଆଡ଼ିସନାଲ୍ ତହସିଲଦାର, ଆମର ସବ୍ କଲେକ୍ଟର, ସବ୍ ରେଜିଷ୍ଟ୍ରାରରୁ ଆପ୍ରୁଭ୍ ହେଇକି ଆସିଥିଲା, ଯେଉଁଟାକି ଲୋନ୍ ଏଯାଏ ଦିଆଯାଇନି। 2024ରେ ସେ ଯେଉଁଟା କ୍ଲେମ୍ କରିଛନ୍ତି କି ଲୋନ୍ କୌଣସି ଦିଆଯାଇନି, 2025 ହେଲାଣି ଆସିକି କୌଣସି ଲୋନ୍ ତା ଦେହରେ ଦିଆଯାଇନି। ମୋ ପାଖରେ ପୁରା ପ୍ରମାଣ ଅଛି, ତଥ୍ୟ ଅଛି, ଆପଣଙ୍କୁ ଏବେ ଦେଇଦେବି। କିନ୍ତୁ ସେସବୁ ତଥ୍ୟ ଦେଖେଇଲା ପରେ ବି ଆମର ଆଇଆଇସି କେସ୍ଟି ଫାଇଲ୍ କଲେ, କାହିଁକି ନା ଆମର ସେ କହୁଛନ୍ତି କି ତାଙ୍କର ଅଛି ଫର୍ମାଲିଟି ଅଛି କି ଯେ ଯିଏ କେସ୍ ଦେବେ ସେ ସାଙ୍ଗେ ସାଙ୍ଗେ ଫାଇଲ୍ କରିଦେବେ। ଏ କେସ୍ଟି ଫାଇଲ୍ କରିବା ଚକ୍କରରେ କ'ଣ ହେଉଛି କି ଯଦି ସୋସାଇଟିର ସେକ୍ରେଟାରୀ ତ ଗୋଟେ ମେଣ୍ଟାଲି ଗୋଟେ ଡିପ୍ରେସନରେ ରହୁଛନ୍ତି, ତାପରେ ସେ ବାର ବାର ଆସିଲା ବେଳକୁ, ଥାନାକୁ ଆସିଲା ବେଳକୁ, ଏଇଠି 3 ଦିନ ଭିତରେ ସେ ତିନିଥର ଆସିସାରିଲେଣି ଥାନାକୁ। ଥାନାକୁ ବାରମ୍ବାର ଆସିବା ଫଳରେ ଆମର ଚାଷୀମାନେ ବି ବହୁତ ହଇରାଣ ହେଉଛନ୍ତି, ଯେହେତୁ ଏବେ ଧାନ କିଣା ବିକାର ଟାଇମ୍। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଗୋଟେ ଲୋକକୁ ଇଣ୍ଟେନ୍ସନାଲି ଭାବରେ ବଦନାମ କରିବା ପାଇଁ ଏହା ଗୋଟେ ପୁରା ଚକ୍ରାନ୍ତ ଚଲେଇଛନ୍ତି ଆମର ସ୍ଥାନୀୟର କିଛି ଲୋକ ଆଉ ସନାତନ ବେହେରା ଆଉ ତାଙ୍କ ପୁଅ। ଖାଲି ସେତିକି ନୁହଁ, ସେ ଏଠି ବି କମ୍ପ୍ଲେନ୍ କଲା ପରେ ଯେତେବେଳେ ଆଇଆଇସି କାଲି କେସ୍ଟି ରେଜିଷ୍ଟର କରିଛନ୍ତି, ତାପରେ ଯାଇ ସେ ସୋସାଇଟିରେ ବି ବହୁତ ଅଭଦ୍ରାମି କରୁଛନ୍ତି। ଆପଣ ଗୋଟେ ବାଇଟ୍ ବି ଦେଖିପାରିବେ ତାଙ୍କର କେମିତି, କେଉଁ ଭଳି ଭାବରେ ସେ ମାନେ ମିଡ଼ିଆ ସାମ୍ନାରେ ବି ସେ କେମିତି ଅଭଦ୍ରାମିର ସହିତ କଥା ହେଉଛନ୍ତି। ତାଠୁ ବହୁତ 100 ଗୁଣା ଅଧିକ ଅଭଦ୍ରାମି ଯାଇକି ସୋସାଇଟିରେ ମଧ୍ୟ କରୁଛନ୍ତି। ସେଠି ଲୋକମାନେ ଆସୁଛନ୍ତି, ସୋସାଇଟିରେ ମଧ୍ୟ ଲେଡ଼ିଜ୍ ଅଛନ୍ତି, କାମ କରୁଛନ୍ତି, ଏମ୍ପ୍ଲୟି ମାନେ କାମ କରୁଛନ୍ତି, ସମସ୍ତେ ଡିଷ୍ଟର୍ବ ହେଉଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆଉ ତାର ପୁରା ପ୍ରମାଣ ବି ମୋ ପାଖରେ ଅଛି। ସେମାନେ ଗୋଟେ ସରକାରୀ ଅଫିସ ଭିତରେ ପଶିକି ଗୋଟେ ସରକାରୀ କର୍ମଚାରୀଙ୍କୁ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ବହୁତ ମାତ୍ରାରେ ବଦନାମ କରୁଛନ୍ତି। ଭିଡ଼ିଓ ଫୁଟେଜ୍ ବି ଆମ ପାଖରେ ଅଛି। ମୁଁ ତାକୁ ବି ଭିଡ଼ିଓ ଫୁଟେଜ୍ ସହିତ ଆପଣଙ୍କ ଆମ ଏଇ ଯେଉଁ କେସ୍ଟି ମିଥ୍ୟା ବୋଲି ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। କୌଣସି ଲୋନ୍ ଯାଇନି କୃଷ୍ଣଚନ୍ଦ୍ର ବେହେରାଙ୍କୁ 2024ରେ, ତାର ବି ପୁରା ପ୍ରମାଣ ଅଛି, ମୁଁ ଆପଣଙ୍କୁ ଦେଇଦେବି। ମୋତେ ଲାଗୁଛି କି ଯେ ପୋଲିସ କାହାର ପ୍ରେସରାଇଜ୍ରେ କିମ୍ବା ସିଏ ଲୋକର ପ୍ରେସରାଇଜ୍ରେ, ମୁଁ ଜାଣିନି, ବଟ୍ କିନ୍ତୁ ଏଇଟା ଠିକ୍ କରୁନାହାନ୍ତି କି ଯେ ଜଣଙ୍କ ବିଷୟରେ ମୁଁ ଦେଲା ପରେ ବି ତଥ୍ୟ ସେ କେସ୍ଟା ଫାଇଲ୍ କରୁଛନ୍ତି।